ବାଇକ୍କୁ ପିଟିଲା ଡାଲା ଅଟୋ, ଯୁବକ ମୃତ୍ୟୁ ଏବଂ ମହିଳା ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଓଡ଼ାସିଙ୍ଗି ଉଜ୍ଜଳେଶ୍ୱର ଧାନ ମିଲ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଡାଲା ଅଟୋ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇଛନ୍ତି ଜଣେ ମହିଳା। ଦିଗପହଣ୍ଡିଠାରୁ ନୂଆପଡ଼ା ଯାଉଥିବା ଏକ ଡାଲା ଅଟୋ ବିପରୀତ ଦିଗରେ ନିଜ ଗ୍ରାମ କୈଡ଼ାଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଏକ ଅଟୋ ସାଇକେଲକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ବାଇକ୍ରେ ଯାଉଥିବା କୈଠଗଡ଼ା ଗ୍ରାମର ଯୁବକ ଧର୍ମେନ୍ଦ୍ର ରେଡ୍ଡି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ଏସ୍ କୁନ୍ଦ ରେଡ୍ଡିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।